श्री गणेशाय नमः। ओम नमो भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पंगुं लंघयते गिरिं यत्कृपातमहं वन्दे परमानन्दमाधवम्। भागवत महापुराण दशम स्कंध 43 अध्याय। चैनल जदि नुआ अछंती चैनल टी को सब्सक्राइब करी बेल आइकन को प्रेस कर दियंतु। प्रतिदिन सकाळ 6टाରୁ 7ଟା पर्यंत भागवत निश्चय श्रवण करंतु। ताहले आसंतु आरंभ करिबा। कृष्ण को मणि सर्वेश्वर प्रणमी भक्ति रे अक्रूर। 43 स्तुति करे सगुण गुण भेदरे। श्री शुकवाच कहन्ति व्यासंकर सुत शुण परीक्ष भागवत। अक्रूर शिरे कर देई बोलोई कृष्ण को अनाई। नमस्ते अनादि पुरुष अखिल ज्योति परकाश। मायार हेतु नारायण निर्गुण पुरुष पुराण। अव्यक्त ब्रह्म निराकार ब्रह्मा तो नाभिरु बाहर। तोहर तहु ए जगत लोके हुअन्ति आत जात। पृथ्वी उदक नळ पवन आकाश मंडल। महत आदि महाभूते मन इंद्रिय आदि जेते। इंद्रिय अर्थ सुर गण जेते जगते भियाण। एमाने तोहर शरीर तु आदि धर्म निराकार। ब्रह्मांडे तोर हृदय थांती तोहर रूप न जानती। त्रिगुणे ब्रह्मा जड़ी होई तोर स्वरूप न जानई। सनक आदि जोगी जने पूजन्ति तोहर चरणे। महापुरुष शून्य रूप जीव संचारे तीन रूप। कर्मयोगी वेद पथे तोते पूजन्ति यज्ञ मते। अखिल कर्म देई तोते ज्ञाने सेवन्ति जोग मते। निश्चल समाधि रे मन तोर चरण करी ध्यान। जेबा पूजन्ति दीक्षा मते तते देखन्ति से जगते। अनेक रूपे एक रूपी तोते जानिब के निरूपी। शिव पुराण रौकते केतते भजे शिव मते। तो नाथ सर्वदेव मये सर्वे भजन्ति तोर पाए। नाना देवंकु से भजन्ति जे भिन्न बुद्धि आचरन्ति। अनेक जोग कर्मे भ्रमी फुटी हुअन्ति पथ श्रमी। नदी पूरन्ति वृष्टि काले समुद्रे हन्ति एक मेले। सर्वदेवता पूजा जेते भजन तोर पाद गते। तोर प्रकृति तहु जात तामस रज गुण सत। इंद्रिय गुण गले छंदी जंतु ए माया जड़े बंदी। तोते पाइबे अबा काहीं तोहर आदि अंत नाही। नमहि प्रभु ज्ञान आखि
सकल बुद्धिंकर साक्षी देव मनुष्य पशु आदि तो माया बले सर्वे बंदी अनल तोर मुखु जात चरण अवनि संभूत आदित्य तोहर नयन नाभिरु प्रकाश गगन श्रवण तोर दश दिश शिर तोहर स्वर्ग देश भुज तो दश दिगपाल उदर बड़ बानल पंच पवन तोर प्राण वृक्ष औषधि गणे रोम मेघ तोहर केश शिर तो नख अस्ति गिरिवर निमिष हन्ति दिवा रात्रि तोर वृषण प्रजापति तोहर तेजे देवराज वृष्टि करई तोर वीर्य अव्यय पूर्ण निरंजन तो देहे 14 भुवन बासव आदि देव गणे स्थावर सिद्ध जे चारणे ब्रह्मांडे तोहर शरीरे मसाजे सने उडुम्बरे मनर आदि अंतरूपी जगते अछुनाथ व्यापी संसार लीलाए शरीर भोनाथ जेते रूप तोर तेणे निर्मल होई चित्त तो जस भावन्ति जगत नमई मत्स्य रूपधारी प्रलय उदक बिहारी हे हय ग्रीव तो शरण मधुकैट भदलन कमठ रूपी कलेबर नमई शंख चक्रधर शुकर रूपे महीधरी नमई प्रभु दैत्यारी नृसिंह मूर्ति तो शरीर से रूपे जन उपकार बामन रूपे बलि चापी नमई त्रिविक्रम रूपी दुष्ट क्षत्रिय निवारण नमई प्रभु भृगुराम जानकी छळे दासरथी कोपे नासिलु लंकपति नम गोविंद दामोदर गिरि तोलिलु बाम कर नमई वसुदेव सुत रोहिणी पुत्र बलवंत रुक्मिणी देवी पुत्र नाती नमई भोज जदुपति बौद्ध रूपी शुद्ध कर्मा असुर मोहने तो बाना मृक्ष क्षत्रिय बलवंत कलकी रूपे करुअंत तोहर माया रे जगत अज्ञाने होइया तो जात पर आपना बोली हुड़ी भ्रमंती माया चक्रे पड़ी मोहर आत्मा पुत्र घर दारा संपद बंधु मोर स्वपन प्राय जगत आवरी अछि मोहपथ अनित्य संसार सागरे मुझे बुड़िली दुख घोरे आत्मार गति न जानई भोनाथ रख भाव ग्राही शीतल जल छाड़ी मोहि मृग तृष्णा को अछि धाई तृषित होइली अपार तोते न जानी चक्रधर अल्प बलनाथ मोर कर्म शेष बलियार मन पशिला कर्म मेले हारिली इंद्रियंक बले इंद्रिय अर्थे विपरीत हस्तरु पलाई अमृत विषभक्षयी स्वादुमणि आत्मार गति न प्रमाणे मन को न पारई धरी
ତୁ ମୋତେ ରଖ ଦଇତ୍ୟାରି ତୋର ଚରଣ କମଳେ ଶରଣ ରଖ ମୋତେ ବଳେ ଅଭୟ ଚରଣ ତୋହର ଅଜ୍ଞାନୀ ଜନେ ଅଗୋଚର ସଂସାର ତୋଟଇ ତାହାର ଯେ ତୋତେ କରଇ ବିଚାର ତୋର ଚରଣେ ଭଗବାନ ନିଶ୍ଚଳ କର ମୋର ମନ ଜ୍ଞାନ ବିଜ୍ଞାନ ଦାତା ରୂପୀ ସର୍ବସମ୍ପଦ ମାୟା ବ୍ୟାପୀ ପରମ ପୁରୁଷ ବିଧାତା ଅନନ୍ତ ରୂପ ବଳବନ୍ତା ନମଃ ପ୍ରଭୁ ବାସୁଦେବ ଭବସାଗରେ ସୁଖ ନାବ ଇନ୍ଦ୍ରିୟ ମାନଙ୍କ ଈଶ୍ୱର ଭୋନାଥ ଶରଣ ତୋହର କହଇ ଦାସ ଜଗନ୍ନାଥ ଅକ୍ରୂର ଜଳେ ଦେଖି ରଥ ଆନନ୍ଦେ କଲା ଯେତେ ସ୍ତୁତି ସୁଜ୍ଞାନୀ ଏଣେ କର ମତି ଅକ୍ରୂର ସ୍ତୁତି ଯେ ଶୁଣନ୍ତି ଭବସାଗରେ ନ ପଡ଼ନ୍ତି କର୍ମ ବାସନା ହୋଏ କ୍ଷୟ ତାରନ୍ତି ପ୍ରଭୁ ଦେବରାୟ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଅକ୍ରୂରସ୍ତୁତିର୍ନାମ ତ୍ରିଚତ୍ୱାରିଂଶ ଅଧ୍ୟାୟ। ଚତୁଶ୍ଚତ୍ୱାରିଂଶ ଅଧ୍ୟାୟ। 44 ରାମ ହରି ମଥୁରାର ଜକ ସଂହାରି ସୁଦାମା ଗନ୍ତାଇ ତବେନି ବରେ ତୋଷିଲେ ଭାବ ଘେନି ଶ୍ରୀଶୁକବାଚ ଶୁଣ ହେ ଅଭିମନ୍ୟୁ ବଳା ଅକ୍ରୂର ଜଳେ ସ୍ତୁତି କଲା ପୁଣ ଚରଣ ତଳେ ଶୋଇ ବୋଲଇ କୃଷ୍ଣ ତ୍ରାହି ତ୍ରାହି ଭକତ ବନ୍ଧୁ ଜନାର୍ଦ୍ଦନ ଜଳେ ହୋଇଲେ ଅନ୍ତର୍ଧ୍ୟାନ ଯେ ସନେ ନଟଙ୍କର ଗତି ପ୍ରସ୍ତାବ ସଦୃଶେ ଭଜନ୍ତି ଅକ୍ରୂରେ ଦେଖାଇ ଶରୀର ତକ୍ଷଣେ ହୋଇଲେ ଅନ୍ତର ଅକ୍ରୂର ଥିଲା ପାଏ ପଡ଼ି ପୁଣି ଉଠିଲା କର ଯୋଡ଼ି ଦେଖିଲା କେହି ନାହିଁ ଜଳେ ଉଠି ଚାହିଁ ନଦୀ କୂଳେ ବୃକ୍ଷର ମୂଳେ ରଥେ ଥାଇ ଡାକନ୍ତି ପ୍ରଭୁ ଭାବଗ୍ରାହୀ ଅକ୍ରୂର ଦେଖି ତୋଷ ମନ ବେଗେ ସାରିଲା ନିତ୍ୟ କର୍ମ ଆସି ମିଳିଲା ରଥ ତଳେ ପଡ଼ିଲା କୃଷ୍ଣ ପାଦ ତଳେ ହସି ବୋଲନ୍ତି ଆଦି ମୂଳ ଜଳେ ତ ବିଳମ୍ବ ତୋହର ମଥୁରା ଯିବା କେତେବେଳେ କିସ ଦେଖିଲୁ ପୁଣ ଜଳେ ଗଗନ ଶୂନ୍ୟ ମହି ଭାଗେ କିଅ ବା ଦଶ ଦିଗ ଲାଗେ ଯାହା ଦେଖିଲୁ କହ ମୋତେ ତେବେ ହିଁ ଯିବଇ ପରତେ ଅକ୍ରୂର ଶିରେ କର ଦେଇ କହଇ ଶ୍ରୀମୁଖ ନାଇଁ ଜଳେ ଦେଖିଲି ମୁହିଁ ଯାହା ଭୋନାଥ ନ ଜାଣୁ କି ତାହା ମୋତେ ପଚାରୁ ମାୟା କରି ଭକତ ସୋଦର ମୁରାରି ତୋହର ତହୁଁ ଆନ ନାହିଁ ଜଳେ ଦେଖିଲି ତୋତେ ମୁହିଁ କୃଷ୍ଣ ବୋଲନ୍ତି ଶୁଣି ତାହା ଅକ୍ରୂର ବେଗେ ରଥ ବାହା
ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ରଥେ ବସିଲା ବେଗେ ଯାଇ। ଗୋବିନ୍ଦ ପାଦେ ମନ ଦେଇ ରଥ ବାହୋଇ ତୋଷ ହୋଇ। ଆଦିତ୍ୟ ତେଜ ଅବସାନେ ମିଳିଲା ମଥୁରା ଭୁବନେ। ପଥେ ଯେ ଥିଲେ ନର ନାରୀ ରଥେ ଦେଖିଲେ ରାମ ହରି। ଦେଖି ଅପୂର୍ବ ରୂପ ଦୁଇ ହସ୍ତ ଚରଣ ନଚଳଇ। ଗ୍ରାମେ ପ୍ରବେଶ ଭଗବାନ ଦେଖି ଆନନ୍ଦ କୃଷ୍ଣ ମନ। ବୋଲନ୍ତି ପ୍ରଭୁ ଗୋପୀନାଥ ଅକ୍ରୂର ଦଣ୍ଡେ ରୁହାରଥ। ପଛେ ଅଛନ୍ତି ଗୋପବାଳ ଏଠାରେ ହନ୍ତୁ ଏକ ମେଳ। ଗୋରସ ଅଛି ଯେତେ ଭାର ରାଜାର ଉଚିତ ଭଣ୍ଡାର। ସକଳେ ଏକ ରୁଣ୍ଡ ହୋଇ ମିଳିବ ରାଜା ଆଗେ ଯାଇ। ତେବେ ହୋଇବ ତୋର ଯଶ ପାଇବୁ ଶାଢ଼ୀ ଗ୍ରାମ ଦେଶ। ହେମନ୍ତ ବୋଲୁ ବୋଲୁ ପଥେ ଗୋପାଳେ ମିଳିଲେ ତୁରିତେ। ଦେଖି ସାନନ୍ଦ ଭାବଗ୍ରାହୀ ବୋଲନ୍ତି ଅକ୍ରୂରେ ରୁହାଇ। ରଥୁ ଓହ୍ଲାଇ ଦାମୋଦର ଅକ୍ରୂର ହସ୍ତେ ଦେଇ କର। କୋମଳ ଗଭୀର ବଚନ ଆଶ୍ୱାସୀ ଅକ୍ରୂରର ମନ। ଭୋତାତ ରଥ ଘେନି ଯାଅ କଂସର ଛାମୁରେ ଜଣାଅ। ବୋଲ ଅଇଲେ ବେନି ଭାଇ ଅଇଲି ତୋଟାରେ ବସାଇ। ସକଳେ ହୋଇ ଏକ ମେଳ ସଙ୍ଗେ ଅଛନ୍ତି ଗୋପବାଳ। ସକଟ ଯେତେ ଅଛି ଭରି ଧନ ଗୋରସ ଆଦି କରି। ସକଳେ ହୋଇ ଏକ ସ୍ଥାନ କାଲି କରିବେ ଦର୍ଶନ। ହେମନ୍ତ କହି ତାଛା ମୋର ଅକ୍ରୂର ଯାଅ ତୋର ଘର। ଆମ୍ଭେ ଦେଖିବୁ ମଧୁପୁର କେମନ୍ତ ଦିଶଇ ସୁନ୍ଦର। ଅକ୍ରୂର କୃଷ୍ଣ ମୁଖ ଚାହିଁ ବୋଲଇ ଶିରେ କର ଦେଇ। ଏକଥା ନୁହଁ ଉଚିତ ତୁ କି ନ ଜାଣୁ ଗୋପୀନାଥ। ତୁମ୍ଭ ଦୁହିଁକି ଛାଡ଼ି କରି ଜୀବନ ପାଇବି କିପରି। ଭକତ ବତ୍ସଳ ମୁରାରି ମୋତେ ନ ଛାଡ଼ କୋପ କରି। ଭୋନାଥ ଆସ ମୋର ଘର ବାନ୍ଧବ ଯେବେ ମୁଁ ତୋହର। ସଫଳ କର ମୋର ଘର ଅଶେଷ ବ୍ରହ୍ମାଣ୍ଡ ଠାକୁର। ସଙ୍ଗତେ ରୋହିଣୀ କୁମର ଯେତେ ଗୋପାଳେ ଛନ୍ତି ତୋର। ନନ୍ଦ ଯଶୋଦା ଆଦି କରି ସଙ୍ଗତେ ଯେତେ ଗୋପ ନାରୀ। ସବୁନ୍ତି ଘେନି ମୋର ଘରେ ବିଜୟ କର ଶ୍ରୀପୟରେ। ତୋହର ପାଦ ରଜନୀର ପବିତ୍ର କରୁ ମୋର ଘର।
ପିତୃ ଯେ ଅଗ୍ନି ଦୈବତ, ଯାହା ଚିନ୍ତନ୍ତି ଅବିରତ। ବଳି ଯେ ଧୋଇ ତୋର ପାଦ, ପାଇଲା ଅଶେଷ ସମ୍ପଦ। ଯଶ ରହିଲା ତିନି ଲୋକେ, ଭକତି କଲା ସେହି ଏକେ। ଗଙ୍ଗା ତ ଚରଣ ତାହାର, ପବିତ୍ର କଲା ତିନି ପୁର। ଶଙ୍କର ବହି ଅଛି ଶିରେ, ସଗର ପୁତ୍ରେ ସ୍ୱର୍ଗେ ଗଲେ। ତୁ ଦେବ ଦେବ ଜଗନ୍ନାଥ, ପୁଣ୍ୟ କୀର୍ତ୍ତନ କୀର୍ତ୍ତିମନ୍ତ। ଯଦୁ ଉତ୍ତମ ପୁଣ୍ୟ ଶ୍ଳୋକ, ନମଇ ଜଗତ ପାଳକ। ଶୁଣି ବୋଲନ୍ତି ଚକ୍ରଧର, ଅକ୍ରୂର କନ୍ଧେ ଦେଇ କର। ଶୁଣ ଅକ୍ରୂର ମୋ ବଚନ, ମନେ ତୁ ନ ବିଚାରୱାନ। ଯିବ ହିଁ ତୋହର ମନ୍ଦିର, ସଙ୍ଗେ ମୁଁ ଘେନି ହଳଧର। ଆଗେ ମୁଁ କଂସ ଦର୍ପ ଧ୍ୱଂସୀ, ବନ୍ଧୁ ବାନ୍ଧବ ମାତା ତୋଷୀ। ପଛେ ମୁଁ ଯିବି ତୋର ପୁର, ସତ୍ୟ ବଚନ ଏ ମୋହର। କୃଷ୍ଣ ମୋହନ କଥା ଶୁଣି, ଅକ୍ରୂର ଗଲା ରଥ ଘେନି। କଂସର ଆଗେ ଜଣାଇଲା, କୃଷ୍ଣଙ୍କୁ ଆଣି ଲିଭୋଇଲା। ନନ୍ଦ ଯଶୋଦା ରାମ ସଙ୍ଗେ, ଗୋରସ ଗୋପାଳଙ୍କ ସଙ୍ଗେ। ରୁଣ୍ଡ ହୋଇଲେ ଗଡ଼ ଦ୍ୱାରେ, ଆଜକ ରହିବେ ତୋଟାରେ। କାଲି କରିବେ ଦର୍ଶନ, ଶୁଣି ସାନନ୍ଦ କଂସ ମନ। ସନ୍ତୋଷ ମନେ ଭୋଜ ବୀର, ଅକ୍ରୂରେ ଦେଲା ଉପହାର। ରତ୍ନ ବସନ ଅଳଙ୍କାର, ମେଲାଣି ପାଇଲା ଅକ୍ରୂର। କଂସକୁ କରି ତୋଷ ମନ, ମିଳିଲା ଆପଣା ଭୁବନ। କୃଷ୍ଣ ଯେ ଥିଲେ ମଧୁବନେ, ଗୋପାଳେ ମିଳିଲେ ବହନେ। ନନ୍ଦ ଯଶୋଦା ଆଦି ଯେତେ, ଗୋରସ ସକଟ ସହିତେ। ତୋଟାରେ ହୋଇ ଏକ ରୁଣ୍ଡ, ଆବରି ମଥୁରାର ଦାଣ୍ଡ। ଯେ ଯାହା ମତେ ସାଜି ଘର, ବିବିଧ ନାନା ଉପହାର। କରନ୍ତି ରନ୍ଧନ ଭୋଜନ, ହରସ ଗୋପାଳଙ୍କ ମନ। ଭୋଜନ ସାରି ବେନି ଭାଇ, ଗୋପାଳ ପୁଅଙ୍କୁ ଅନାଇ। ବୋଲନ୍ତି ହୋଇ ହସ ହସ, ଆମ୍ଭେ ମଥୁରା ଯିବାସ। ବେଳ ହୋଇବ ଅବସାନ, ବୁଲି ହୋ ଆସି ବାବହନ। ଦେଖିବା ରାଜା ରକଟକ, କେମନ୍ତ ଦିଶ ଛଟକ। ଭିଆଇ ଯାତ୍ରା ଧନୁ ଘର, କେମନ୍ତ କରିଛି ବିଚାର। ଅକ୍ରୂର ହାତେ ଦେଇ ରଥ, ଆମ୍ଭଙ୍କୁ ଅଣାଇଲା ଏଥ। ଏବେ କି କରିବ ଆମ୍ଭନ୍ତ, ହୋଇଲୁ ତାହାର ଆୟତ।
ଆସ ଯିବା ମଧୁପୁରୀ, ଆଗ ହୋଇଲେ ହଳଧାରୀ। ଗୋପକୁମରେ କୃଷ୍ଣ ସଙ୍ଗେ, ମିଳିଲେ ଗଡ଼ ଦ୍ୱାର ଲାଗେ। ଦେଖିଲେ ସ୍ଫଟିକେ ନିର୍ମିତ, ଉଚ୍ଚ ପୁରୁଷ 5-7। ବେନି କବାଟ ହେମମୟେ, ଲୁହାର କିଳିଣି ଯୋଡ଼ାଏ। ତୋରଣ ବୃକ୍ଷେ ବୃକ୍ଷେ ବାନ୍ଧି, ବିବିଧ ଫଳ ଡାଳେ ଛନ୍ଦି। ତମ୍ବାର ପାଚେରୀ ବହଳ, ଖଣା ଗଭାର ଶୁଦ୍ଧ ଜଳ। ଭିତରେ ନାନା ବୃକ୍ଷ ବନ, ଦିଶୁଛି ଭିନ୍ନେ ଭିନ୍ନେ ବନ। ଯେ ଯାହା ମତେ ଅଳଙ୍କାର, ବେଦିଏ ଦିଶନ୍ତି ସୁନ୍ଦର। ଉପରେ ଶୋହେ ପୁଷ୍ପମାଳା, ସ୍ଫଟିକ ହୀରାର ମେଖଳା। ବୈଦୁର୍ଯ୍ୟ ମର୍କତ ମୁକୁତା, ଲମ୍ବନ୍ତୀ ମାଳ ମାଳ ଗୁନ୍ଥା। ସୁବର୍ଣ୍ଣ କାନ୍ଥ ରତ୍ନଚାଳ, କଳା କବାଟି ପରିମଳ। ପାରା ମୟୂର ନାଦ କରି, ଶୁକ କୋକିଳ ଆରସାରି। ଗଜ ତୁରଗ ଶାଳା ପାଖେ, ବରାହ ମୃଗ ଝାଙ୍କେ ଝାଙ୍କେ। ବକ କୁକୁଟ ଆଦି ପୋଷା, କୃଷ୍ଣ କରନ୍ତି ପରଶଂସା। ତହୁଁ ପଶିଲେ ପୁରେ ଯାଇ, ପୁଏ ଚାହାନ୍ତି ତୋଷ ହୋଇ। ଦେଖିଲେ ରାଜ ମାର୍ଗେ ହରି, ଚନ୍ଦନ ଛେରା ଏ ପହଁରି। ତଣ୍ଡୁଳ ରାଜା ଦୁର୍ବା ସଙ୍ଗେ, ନାରୀଏ ବନ୍ଦାନ୍ତି ଆନନ୍ଦେ। ଯେଝାର ଦ୍ୱାରେ ପୂର୍ଣ୍ଣ କୁମ୍ଭ, ଦଧି ଅକ୍ଷତ ବସ୍ତ୍ର ଗନ୍ଧ। ଫଳ ପଲ୍ଲବ ଦୀପାବଳି, ଶଙ୍ଖ ମହୁରୀ ହୁଳହୁଳି। ଦ୍ୱାରେ କଦଳୀ ବେନି ବୃକ୍ଷେ, ତୋରଣେ ମାଳ ଧ୍ୱଜ ଉଚ୍ଚେ। ଦ୍ୱାରର ଖମ୍ବେ ପାଟ ଶାଢ଼ୀ, ଉପରେ ଚାନ୍ଦୁଆ ଉହାଡ଼ି। ବସୁଦେବର ବେନି ସୁତେ, ଗୋପାଳ ମେଳେ ରାଜପଥେ। ଦେଖି ଆସନ୍ତି ନର ନାରୀ, ପଡ଼ିଲା ରାଜ ପଥେ ହୁରି। ନାନା ପସରା ହାଟ ବାଟେ, କାମିନୀ ଧାମନ୍ତି ଉଚାଟେ। ବୃକ୍ଷ ଅଟାଳି ଆରୋହନ୍ତି, ପିଢ଼ାରେ ଉଠି କେ ଦେଖନ୍ତି। କେ ନାରୀ ଚିତ୍ତ ଅନାୟତେ, ବସ୍ତ୍ର ପିନ୍ଧିଲେ ବିପରୀତେ। ଅଙ୍ଗଭୂଷଣ ଆନୁଆନେ, ଅଞ୍ଜନ ଏକ ନୟନେ। ଏକ ଶ୍ରବଣେ କାପ ଭରି, ନୂପୁର ଏକ ପାଦେ ଭରି। ବଳୟ ଭରି ବାମ ହସ୍ତେ, କବରୀ ଫିଟି ଅଛି ମାଥେ। କେ ଭୁଞ୍ଜୁଥିଲା ଦଧି ଭାତ, ଧାଇଁଲା ନ ପଖାଳି ହାତ। ତୈଳ ଅଏଁଳା ଘେନି ଶିରେ, କେ ଅବା ଥିଲେ ଜଳତୀରେ। ସ୍ନାହାନ ଉପେକ୍ଷି ବହନ,
ଧାଇଁଲେ ଶୁଣି ବାଦ୍ୟ ସ୍ୱର, ଶୋଇଲା ଲୋକଙ୍କୁ ଚିଆଇଁ, ଆସ ଗୋ ବୋଲି ବେଗେ ଧାଇଁ, କାଖରୁ ବାଳକ ପକାଇ, ଧାମନ୍ତି କୃଷ୍ଣେ ମନ ଦେଇ, ଦେଖିଣ ବସୁ ଦେବସୁତ, ନିର୍ମଳ କଲେ ଚର୍ମ ନେତ୍ର, ମଥୁରା ସ୍ତ୍ରୀଙ୍କର ମନ, ମୋହିଲେ ପ୍ରଭୁ ଭଗବାନ, ଲଳିତ ଗତି ଦିବ୍ୟ ବେଷ୍ଣ, ରଙ୍ଗ ଧରେ ମନ୍ଦହାସ, ମତ ମାତଙ୍ଗ ପ୍ରାୟ ହୋଇ, କଟାକ୍ଷ ନୟନେ ଅନାଇ, ମଥୁରାପୁର ନାରୀଙ୍କର, ଉତ୍ସବ ହୋଇଲା ଅପାର, ଯାହାର ଜନ୍ମ କର୍ମ ପଥେ, ବାରତା ଶୁଣିଥିଲେ ନିତେ, ଦେଖିଲେ ନୟନ ପୁରାଇ, ଗୋବିନ୍ଦ ସୁଧା ରସ ପାଇ, ଆନନ୍ଦେ ଲୋଚନ ବୁଝିଲେ, କୃଷ୍ଣଙ୍କୁ ଭିତରେ ଦେଖିଲେ, ହୃଦୟରେ କଲେ ଆଲିଙ୍ଗନ, କରି ଛାଡ଼ିଲେ ଖେଦ ମନ, ବୃକ୍ଷ ଟାଳି ଗୃହେ ଥାଇ, ଆନନ୍ଦେ ଲୋଚନେ ଅନାଇ, ହରଷେ କୁସୁମଞ୍ଜଳି, ଦେଇ କରନ୍ତି ହୁଳହୁଳି, ବ୍ରାହ୍ମଣେ ଆସି ରାଜଦାଣ୍ଡେ, କର ଅଞ୍ଜଳି ଦେଇ ମୁଣ୍ଡେ, ଦଧି ଅକ୍ଷତ ଗଙ୍ଗା ନୀର, କୁସୁମ ଗନ୍ଧ ଉପହାର, ଆନନ୍ଦେ କୃଷ୍ଣ ବଳରାମ, ବ୍ରାହ୍ମଣେ ପୂଜିତ ସମନ, ମଥୁରାପୁର ଲୋକେ ମିଳି, ଦେଖିଲେ ରାମ ବନମାଳି, ବୋଲନ୍ତି ଗୋପାଳଙ୍କ ଭାଗ୍ୟ, ସତେ ଜନମେ କେ ପାଇବ, ଅନେକ ଜନ୍ମେ ତପ କରି, ଗୋପରେ ଯେତେ ନର ନାରୀ, ଗାଈ ମଇଁଷି ବନ ଭାଗେ, ଦିନ ବଞ୍ଚିଲେ କୃଷ୍ଣ ସଙ୍ଗେ, ରାମ ଗୋବିନ୍ଦ ମୁଖ ଚାହିଁ, ଜନ୍ମ ମରଣ ତାଙ୍କ ନାହିଁ, ଏମନ୍ତ ବୋଲୁ ବୋଲୁ ଲୋକେ, ରଜକ ମିଳିଲା କଟକେ, ଭାଇ ସୋଦର ବନ୍ଧୁ ବଳ, ଘେନାଇ ରାଜା ମଢ଼ିଆଳ, ଆଗେ ବାଜଇ ଶଙ୍ଖ ଧ୍ୱନି, ଚାଲଇ ମଢ଼ିଆଳ ଘେନି, ଦେଖିଣ ପଚାରିଲେ ହରି, କେ ଯାଏ ବାଦ୍ୟ ନାଦ କରି, ଲୋକେ ବୋଇଲେ ଏ ରଜକ, ଅଟଇ କଂସର ସେବକ, ଏ ନିତ୍ୟ ମଢ଼ିଆଳ ନେଇ, କାଳିନ୍ଦୀ ଜଳରେ କାଚଇ, ଏ ନେଇ ଦେବ ଗନ୍ତା ଘରେ, ଭୋଜ ନୃପତିର ଛାମୁରେ, ଶୁଣି ଗୋବିନ୍ଦ ତୋଷ ହୋଇ, ଡାକନ୍ତି ରହ ରହ ଭାଇ, ଆଗେ ଓଗାଳି ହଳଧର, ପୋଏ ବେଢ଼ିଲେ ଧାତିକାର, ରଜକ ମୁଖ ଚାହିଁ ହସି, ବୋଲନ୍ତି ପ୍ରଭୁ ବ୍ରହ୍ମ ରାଶି,
ଦେଖିବା ରାଜା ମଢ଼ିଆଳ ବସ୍ତ୍ର ତୁ ବେଗେ ଥୁଅ ତଳ ଆମ୍ଭେ ହେଁ ବସୁ ଦେବ ସୁତେ ଗୋପରେ ଥିଲୁ ଦିନା କେତେ ଦେଖିବା କେମନ୍ତ ସୁନ୍ଦର କଂସ ରାଜାର ମଢ଼ିଆଳ ଯେବେ ତୁ ନ ଦେବୁ ଦେଖାଇ ଆମ୍ଭଙ୍କୁ ଦିଅ ବସ୍ତ୍ର ଦୁଇ ନୀଳ ଧବଳ ଦେହ ଚାହିଁ ଆମ୍ଭର ଚିତେ ବସ୍ତ୍ର ଦିଅ ଆମ୍ଭେଟି ରାଜାର ଭଣଜା ବସ୍ତ୍ର ତୁ ଦେଇ ଣ କହ ଯା ଶୁଣି ନୃପତି ହେବ ତସ ସଂସାରେ ଥିବ ତୋର ଯଶ ରଜକ ଛଦ୍ର ମରେ କାର ନ ଶୁଣି ରାମ କୃଷ୍ଣ ବୋଲ ପୁଣି ଚାଲଇ ପହଲାଇ ଆଗ ହୋଇଲେ ଭାବଗ୍ରାହୀ ମିଳିଲେ ରୋହିଣୀର ବଳା ଦେଖି ରଜକ କୋପ କଲା ଦଇବେ ରାଜାର ସେବକ ସ୍ୱଭାବେ ରଜକ ମୂରୁଖ ବୋଲଇ ପୁରୁଷ ବଚନ ତୁମ୍ଭେ ଯେ ଅଟ ଜାତିହୀନ ତୁମ୍ଭର କୂଳ ମୂଳ ନାହିଁ ବନେ ଚରାଉ ଥାଅ ଗାଈ ଗୌଡ଼ ଜାତିହୀନ ଲୋକ ଶୃଗାଳ ପ୍ରାୟ ତୁମ୍ଭ ମୁଖ ବାଇଙ୍କ ପ୍ରାୟ ଗୋରୁ ଘେନି ବଜାଉଥାଅ ବେଣୁ ଧ୍ୱନି ଏଡ଼େ ଭରସା ଗର୍ବବହ ରାଜା ମଢ଼ିଆଳ ରୁହାଅ ନିର୍ଲଜ ବୋଲି ଏହା ବୋଲ ଜୀବନ ଥାଉଁ ଥାଉଁ ମଲ ତୁମ୍ଭର ତପ ପୂର୍ବେ ନାହିଁ ଗୌଡ଼େ ଅଛ ଜନ୍ମ ହୋଇ ଜୀବନେ ଯେବେ ଅଛି ଆସ ପଳାଇ ଯାଅ ନିଜ ଦେଶ ରାଜାର ଲୋକେ ଏହା ଶୁଣି ସବୁଙ୍କୁ ପକାଇବେ ହାଣି ତୁମ୍ଭେ ନ ମାଗ ମଢ଼ିଆଳ ତୁମ୍ଭର ପୁରୀ ବଟିକାଳ କଂସ ଯେ ଅଛ ଇଅଣାଇ ଆଜ ମାରିବ ବେନି ଭାଇ ହୋଇବ ଦଶ ଦିଗେ ବଳି ଶୁଣି କୋପିଲେ ବନମାଳି ଚାପୁଡ଼େ ମାରି ବାମ କର ଛେଦିଲେ ରଜକର ଶିର ତାହାର ସଙ୍ଗେ ଯେତେ ଥିଲେ ବସ୍ତ୍ର ପକାଇ ପଳାଇଲେ ହସି ବୋଲନ୍ତି ଭଗବାନ ବସ୍ତ୍ର ଘେନ ତୋଷ ମନ ରାମ ଫେଡ଼ିଲେ ବସ୍ତ୍ର ପୋଡ଼ା ଥିଲା ତହିଁରେ ଯେତେ ଯୋଡ଼ା ବାଛି ଘେନିଲେ ପୀତ ନୀଳ ସୁନ୍ଦର ରାଜା ମଢ଼ିଆଳ ଚାହାନ୍ତି ବସୁଦେବ ବାଳ ଘେନନ୍ତି ସର୍ବେ ମଢ଼ିଆଳ ଗୋପାଳ ପୋଏ ଯେଝା ମତେ ବସ୍ତ୍ର ପିନ୍ଧିଲେ ତୋଷ ଚିତେ ଯେତେ ମଢ଼ିଆଳ ବୁରି ପକାଇ ଗଲେ କୁଢ଼ କରି କନ୍ଧେ ପକାଇ ମଢ଼ିଆଳ
ଚାହାନ୍ତି ମଦନ ଗୋପାଳ। ଥିଲା ଯେ କଂସ ବେଶକାରୀ, ବେଗେ ମିଳିଲା ଆଗ ସରି। ବୋଲଇ ଶିରେ କର ଦେଇ, ରାଜାର ଗନ୍ତାଇତ ମୋହି। ବୋଇଲା ପିନ୍ଧାଇବି ରଙ୍ଗେ, କାଛେଣି ନାନା ପରି ଭଙ୍ଗେ। ଶୁଣି ସାନନ୍ଦ ଗୋପୀନାଥେ, ବସନ ଦେଲେ ତାର ହସ୍ତେ। ତକ୍ଷଣେ ପିନ୍ଧାଇଲା ବାଛି, ରାମ ଗୋବିନ୍ଦେ ବଳ ଆଞ୍ଚି। ବିବିଧ ନାନା ଅଳଙ୍କାର, ଶୋଭାବେ ଦିଶିଲା ସୁନ୍ଦର। ବସ୍ତ୍ର ପିନ୍ଧିଲେ ପୀତ ନୀଳ, ଉତ୍ସବ ଯେହ୍ନେ ପର୍ବ କାଳ। ବାଳକ ହସ୍ତି ବେଶ କରି, ଯେସନେ ଆନନ୍ଦ ଭାରି। ରାମ ଗୋବିନ୍ଦ ସେହି ମତେ, ଦିଶନ୍ତି ମଥୁରାର ପଥେ। ଗୋବିନ୍ଦ ଗନ୍ତାଇତେ ଚାହିଁ, ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ସମ୍ପଦ ହେଉ ତୋନେକ, ବହୁତ ପୁତ୍ର ନାତି ଦେଖ। ବଳ ତୋହର ଦେହେ ହେଉ, ମୋହର ପାଦେ ଚିତ୍ତ ଥାଉ। ଅନ୍ତେ ପଶିବୁ ମୋର ଦେହେ, କହି ଚଳିଲେ ଦେବରାଏ। ଚଳନ୍ତି ମଥୁରାଏ ହେରି, ଗୋପାଳ ପୋଏ ରାମ ହରି। ସୁଦାମା ନାମେ ମାଳାକାର, କୃଷ୍ଣ ମିଳିଲେ ତାର ଘର। ନାନା କୁସୁମେ ପରିମଳ, ପବନ ବହଇ ଶୀତଳ। ମାଳିର ଦ୍ୱାରେ ଉଭା ହୋଇ, ଡାକନ୍ତି ପ୍ରଭୁ ଭାବଗ୍ରାହୀ। କୋମଳ ଗଭାର ବଚନ, ସୁଦାମା ଶୁଣି ତୋଷ ମନ। ବାହାର ହୋଇଲା ବହନ, ଦେଖିଲା ରାମ ଭଗବାନ। ଆନନ୍ଦେ ଗଡ଼ ଘାଲି ଶୋଇ, ବୋଲଇ ନିସ୍ତରିଲି ମୋହି। ପତ୍ନୀ ଆଣିଲା ଜଳ ଝରି, ପାଦ ଧୋଇଣ ଶିରେ ଧରି। ପଦ ଉଦକ ଘେନି କରେ, ସିଞ୍ଚିଲା ନେଇ ଘର ଦ୍ୱାରେ। ପତି ପତ୍ନୀ ସେ ଜଳ ଖାଇ, ନାଚନ୍ତି ମୁଣ୍ଡେ କର ଦେଇ। ଆନନ୍ଦ ସାଗରେ ବୁଡ଼ିଲା, ଗୋବିନ୍ଦ ଚରଣେ ପୂଜିଲା। ଅର୍ଘ୍ୟ ଆଚମନ ଯେତେକ, ଗନ୍ଧ ଚନ୍ଦନ ଧୂପ ଦୀପ। ରୋହିଣୀ ସୁତ କୃଷ୍ଣ ସଙ୍ଗେ, ପୂଜିଲା ଗୋପାଳଙ୍କୁ ରଙ୍ଗେ। ପୂଜାର ଅନ୍ତେ ପାଦେ ପଡ଼ି, ବୋଲଇ ଶିରେ କର ଯୋଡ଼ି। ବୋଲଇ ଧନ୍ୟ ମୋର ଜନ୍ମ, ପବିତ୍ର ହୋଇଲା ଜୀବନ। ପବିତ୍ର ହୋଇଲା ମୋ କୁଳ, ଦେଖିଲି ପ୍ରଭୁ ଆଦି ମୂଳ। ପିତୃଦେବତା ଋଷି ଯେତେ, ତୋଷ ହୋଇଲେ ଆଜ ମତେ। ଦେଖିଲି ପୁରୁଷ ପୁରାଣ,
ଅନାଦି ପରମ କାରଣ। ଅବନି ଭାରାର ଉଶ୍ୱାସେ ଦେହ ବହିଲ ନରଂସେ। ଅସୁର ନାଶନେ ରୂପ ସାଧୁଙ୍କୁ ଦେଇ ଆତ୍ମା ସୁଖ। ତୁମ୍ଭେ ଜଗତ ଦାତ ମାତ ନାହିଁ ତୁମ୍ଭର ଆଦି ଅନ୍ତ। ସକଳ ଜନ୍ତୁଙ୍କ ଜୀବନ ପାଳନ ହେତୁ ନିରଞ୍ଜନ। ଭାବ କରନ୍ତି ପ୍ରାଣୀ ଯେତେ ତାହାଙ୍କୁ ଭାବୁ ଏକ ଚିତ୍ତେ। ଭୋନାଥ ଆଜ୍ଞା ମୋତେ କର କିମ୍ପା ଅଇଲ ମୋର ଘର। ତୋହର ଆଜ୍ଞା ଶିରେ ଘେନି ତରନ୍ତି ଭବ ଜଳୁ ପ୍ରାଣୀ। ଏମନ୍ତ ବୋଲି ତୋଷ ମନେ ପାଦେ ପଡ଼ିଲେ ବେନି ଜନେ। କୃଷ୍ଣ ବୋଇଲେ ଶୁଣ ତୁହି ଆମ୍ଭେ ଅଇଲୁ ଯହିଁ ପାଇଁ। ଦିଅ କୁସୁମ ମାଳ ମାନ ଯାହାକୁ ଯେହୁ ଶୋଭାବନ। ସୁଦାମା କୃଷ୍ଣର ବଚନେ ପଶିଲା ଆପଣା ଭୁବନେ। ସୁଗନ୍ଧ କୁସୁମର ଗଭା ସୁନ୍ଦର ଦିଶୁ ଅଛି ଶୋଭା। କୃଷ୍ଣ ନିକଟେ ଦେଲା ନେଇ ରାମ ଦେଖନ୍ତି ତାଟ ଫେଇ। ରାମ ଗୋବିନ୍ଦ ବେନି ଭାଇ ତାଟୁ ଘେନିଲେ ମାଳ ଦୁଇ। ସୁଦାମା ଚାହିଁ ଆନନ୍ଦେ ଲମ୍ବାଇ ରାମ କୃଷ୍ଣ ହୃଦେ। ଚୂଳେ ବାନ୍ଧିଲା ବେନି ଗଭା ଦିଶନ୍ତି ରାମ କୃଷ୍ଣ ଶୋଭା। ତ୍ରିମୁଣ୍ଡି ଗଭା ଶିରେ ଦେଇ ବୋଲଇ କୃଷ୍ଣ ତ୍ରାହି ତ୍ରାହି। ସୁଦାମା ମୁଖ ଚାହିଁ ହରି ବୋଲନ୍ତି ରାମ କର ଧରି। ବର ତୁ ମାଗ ତୋଷ ମନେ ଭକତି କଲୁ ଯେତେ ମନେ। ମାଳି ବୋଲଇ ଯୋଡ଼ି କର ଶୁଣିମା ପ୍ରଭୁ ଦାମୋଦର। ସର୍ବ ସମ୍ପଦ ଅଟୁ ହରି ଭକତି ଦିଅ ତୋ ବିଚାରି। ସମ୍ପଦେ ମୋର କାର୍ଯ୍ୟ ନାହିଁ ଶୁଣିମା ପ୍ରଭୁ ଭାବଗ୍ରାହୀ। ପ୍ରାଣୀଙ୍କି ହେଉ ମୋର ଦୟା ଭୋନାଥ ମୋତେ ଦିଅ ଏହା। ଶୁଣି ସାନନ୍ଦ ମହାବାହୁ ବୋଇଲେ ହି ବର ହେଉ। ମାଳିର ମନ ତୋଷ କରି ଧନ ଆୟୁଷ ଯଶ ସିରି। ଦେଇ ଚଳିଲେ ଦାମୋଦର ଗୋପକୁମରେ ହଳଧର। କହଇ ଦାସ ଜଗନ୍ନାଥ ଗୋବିନ୍ଦ ମଥୁରାର ପଥ। ଏବେ ହୋଇବ ମହିସ୍ଥିର ଅସୁର କରିବେ ସଂହାର। ଭକତ ଜନେ ଶୁଣି ଏହା ଖଣ୍ଡିବେ ଘୋର ଜଡ଼ ମାୟା। ଏଣେ ହରିଙ୍କି ଧ୍ୟାନ କର ଭବ ସାଗର ହୁଅ ପାର।
इति श्रीमद्भागवते महापुराणे पारमहंस्यां संहितायां दशमस्कन्धे मथुरापुरप्रवेशो नाम चतुश्चत्वारिंशोऽध्यायः।